ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି, ତେଣୁ କରିକି ରୁଟି ସହିତ ସନ୍ତୁଳା ଡାଲମା ଖାଇ ଖାଇ ମୁଁ ପୁରା ବୋର୍ ହେଇଗଲିଣି। ଆଜି ଭାବିଲି ଟିକେ ଚଟପଟା କ'ଣ ବନେଇବି, ପାଟିକି ଯେମିତି ଟିକେ ଅଲଗା ପ୍ରକାର ଟେଷ୍ଟ ଆସିବ। ଭାବିଲି ଗୋଟେ ଡାଲ ଫ୍ରାଏ ବନେଇଲେ କେମିତି ହୁଅନ୍ତା। ତ ଡାଲିକି ଆଗେ ପ୍ରେସର୍ ମାରିନେଲି, ଦେନ୍ ପିଆଜ, ରସୁଣ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର ଏସବୁକୁ ଚୁନ ଚୁନ କରିକି କାଟିଦେଲି। ଦେନ୍ ବେସିକ୍ ମସଲା ସବୁ ନେଇଗଲି ଯେତିକି ନେବା କଥା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆମର ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ କସ୍ତୁରୀ ମେଥି। ଦେନ୍ କ'ଣ କଲି ନା ଗୋଟେ କଢ଼ାରେ ତେଲ ପକାଇଦେଲି, ଟିକେ ଫୁଟଣ ପକାଇକି ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଇକି ଆସିଲା ପରେ ଟିକେ କ୍ୟାପ୍ସିକମ୍ ପକାଇକି ତାକୁ ଟିକେ ସନ୍ତୁଳିଲା ଭଳିଆ କରିଦେଲି। ତାପରେ ପକାଇଲି କ'ଣ ରସୁଣ। ରସୁଣ ପକାଇ ସାରିଲା ପରେ ତାକୁ ଟିକେ ଲୁଣ ପକାଇକି ତାକୁ ଟିକେ ନରମ ନରମ ହେବା ପର୍ଯ୍ୟନ୍ତ ଭାଜିଲି। ଭାଜି ସାରିଲା ପରେ ଟିକେ ଟମାଟୋ ପକାଇକି ବି ଭାଜିଲି। ଟମାଟୋ ଯେହେତୁ ଟିକେ ସଫ୍ଟ ହେଇ ଆସିଲା, ଟିକେ ଟମାଟୋ ସସ୍ ପକାଇଲି ଆଣ୍ଡ ବେସିକ୍ ମସଲା ଯେତିକି ସବୁ ଥିଲା ବାହାର କରିକି ରଖିଥିଲି ତାକୁ ବି ଟିକେ ଦେଇଦେଲି। ତାକୁ ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇକି ଭଲସେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ଆଉ କ'ଣ କହିବି ସାଙ୍ଗମାନେ, ତାର ଯେଉଁ ସ୍ମେଲ୍, ମୋ ଥଣ୍ଡା ତ ପୁରା ଛାଡ଼ିଗଲା। ଆଉ ତାପରେ ମୁଁ ସେ ଡାଲି ସବୁ ପକାଇକି ତାକୁ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ରେଡ଼ି ହେଇଗଲା ଆମର କ'ଣ ଡାଲ ଫ୍ରାଏ। ତାପରେ ଟିକେ ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଆଉ ଟିକେ ଧନିଆ ପତ୍ର ଦେଇଦେଇ, ଯେଉଁଟାକି ସ୍କିପ୍ ହେଇଯାଇଛି ଭିଡ଼ିଓରେ।